ହେଉଛି ଓଡ଼ିଶାର ଜୀବନଧାରଣ ମାନଦଣ୍ଡ। ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ମୁହଁରେ ଫୁଟାଉଛି ହସ। ଗରିବୀ କବଳରୁ ମୁକୁଳିଛି ଓଡ଼ିଶା, ଦ୍ରୁତ ହ୍ରାସ ପାଉଛି ଦାରିଦ୍ର्य। ସ୍ଥିର ସରକାର, ନିରବଚ୍ଛିନ୍ନ ଲୋକାଭିମୁଖୀ ଯୋଜନା, ଲୋକଙ୍କ ପେଟ ପୁରୁଛି, ପକେଟ୍ ପୁରୁଛି, ଲଗାତର ଭାବେ କମି ଚାଲିଛି ଦାରିଦ୍ର्य। ଗରିବୀ ଦୂରାଇବାରେ ପୁରା ଦେଶରେ ଓଡ଼ିଶା କରିଛି ଭଲ ପ୍ରଦର୍ଶନ। ଦେଶର ଦାରିଦ୍ର्य ହାର ହ୍ରାସ 11.28% ଥିବା ବେଳେ ଓଡ଼ିଶାରେ 11.07% ରହିଛି। 2005-06 ଦାରିଦ୍ର्य ହାର 63.84% ଥିଲା, ଯାହା 2015-16 ରେ 29.34% ଖସିଥିଲା। ପୁଣି 2019-21 ରେ ଏହା 11.07% କମିଛି। ଓଡ଼ିଶାରେ 1 କୋଟିରୁ ଅଧିକ ଲୋକ ଦାରିଦ୍ର्य କବଳରୁ ମୁକ୍ତ ହୋଇଛନ୍ତି। ନୀତି ଆୟୋଗର ସଦ୍ୟତମ ରିପୋର୍ଟରେ ଏହା ପ୍ରକାଶ ପାଇଛି। ଲଗାତାର ଭାବେ ସାରା ଦେଶରେ ଗରିବୀ ହ୍ରାସ କରିବାରେ ଓଡ଼ିଶା ରେକର୍ଡ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱ ଯୋଗୁଁ ଏହା ସମ୍ଭବ ହୋଇପାରିଛି ବୋଲି ଶାସକ ବିଜେଡି କହିଛି। ଉତ୍କଟ ଦାରିଦ୍ର୍ୟକୁ ଶକ୍ତ ପ୍ରହାର କରି ଆମେ ବିଭିନ୍ନ ଯୋଜନାରେ ଜନସାଧାରଣଙ୍କର ଉତ୍ଥାନ ପାଇଁ, ଜୀବନ ଜୀବିକାକୁ ସମୃଦ୍ଧ କରି ରୋଜଗାର ଏବଂ ଆୟ ଆଡ଼େ ବୃଦ୍ଧିକି ନେବା ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଦାରିଦ୍ର୍ୟ ହ୍ରାସ ଆମର ଗୋଟିଏ, ଯେଉଁଥିରେ କି ଭାରତବର୍ଷରେ ଓଡ଼ିଶା ନବୀନ ସରକାର ସେଥିରେ ଅଗ୍ରଗତି ଆଗଧାଡ଼ି ଦେଇଥିଲେ। କେତେ ଦ୍ରୁତ ଗତିରେ ଦରିଦ୍ର ସଂଖ୍ୟାଟା, ଦାରିଦ୍ର୍ୟ ସଂଖ୍ୟାଟା ତଳକୁ ଆମେ ଓଡ଼ିଶାରେ ଖସିଲୁଣି। ସେ ହିସାବରେ ମୁଁ ଭାବୁଛି କେବଳ ନବୀନ ବାବୁଙ୍କର ସୁଶାସନ ହିଁ ଇଏ ଆମେ ସଫଳତା ପାଇଛୁ। ଗାଁ ଗହଳିରେ ବିଭିନ୍ନ ଡେଭଲପମେଣ୍ଟ କାମ, ବିଶେଷ କରି ଯୁବକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆମର ଗୋଟେ ଅଲଗା ଗୋଟେ ନିଜ ଗୋଡ଼ରେ ନିଜେ ଠିଆ ହେବେ ତାଙ୍କୁ ଲୋନ୍ର ସୁବିଧା କରାଯାଇଛି। ଟଙ୍କିକିଆ ଚାଉଳ, ବିଜୁ ପକ୍କା ଘର ଯୋଜନାରେ କଚ୍ଚା ଘରକୁ ପକ୍କା ଘର କରିବା, ମିଶନ ଶକ୍ତି ଜରିଆରେ ମହିଳା ସଶକ୍ତିକରଣ, ଉନ୍ନତ ଭିତ୍ତିଭୂମି, ବ୍ୟାପକ ପୁଞ୍ଜିନିବେଶ ଜରିଆରେ ନିଯୁକ୍ତି ସୃଷ୍ଟି ଓ ବିଭିନ୍ନ ସମାଜ କଲ୍ୟାଣ ଯୋଜନା ଯୋଗୁଁ ରାଜ୍ୟରେ ଲଗାତାର ଭାବେ ଦାରିଦ୍ର୍ୟ କମୁଛି। ସରକାରଙ୍କ ସଫଳ ଜନକଲ୍ୟାଣ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ଫଳରେ ତୃଣମୂଳ ସ୍ତରରେ ଲୋକଙ୍କ ସମସ୍ୟା ଦୂର ହୋଇପାରିଛି, ଯାହା ରାଜ୍ୟରେ ଦାରିଦ୍ର୍ୟ ହ୍ରାସ ପାଇଁ ବେଶ ସହାୟକ ହୋଇଛି ବୋଲି ଅର୍ଥନୈତିକ ବିଶେଷଜ୍ଞ କହିଛନ୍ତି। ଏପରି ଧାରା ଜାରି ରଖିଲେ 2030 ବେଳକୁ ଓଡ଼ିଶାରୁ ଗରିବୀ ଇତିହାସ ହୋଇପାରିବ ବୋଲି ବିଶେଷଜ୍ଞ କହିଛନ୍ତି। 5-6 ତୁଳନାରେ 22-23 ଯେଉଁ କମ୍ପାରିଜନ୍ ଆସୁଛି ଏବଂ ଓଡ଼ିଶା ଏଥିରେ ଉଲ୍ଲେଖନୀୟ ସଫଳତା ହାସଲ କରିବା ସଙ୍ଗେ ସଙ୍ଗେ ଜାତୀୟ ହାରଠାରୁ ଏଇଟା ବେଟର ପରଫର୍ମାନ୍ସ ଦେଖାଉଛି। ସରକାରଙ୍କର ଯେଉଁ ବିଭିନ୍ନ ଲୋକାଭିମୁଖୀ ଯୋଜନା, ଯେଉଁ ରେଟ୍ରେ ଆମେ ବର୍ତ୍ତମାନ ପ୍ରଗତି କରୁଛୁ, ସେଇଟା ଆମେ ନିଶ୍ଚୟ 10ରୁ କମ୍ ଆସିବା ଖୁବ୍ ଜଲ୍ଦି। ଦେଶରେ ଦାରିଦ୍ର୍ୟ ହ୍ରାସ କରିବାରେ ଓଡ଼ିଶା ରେକର୍ଡ କରୁଥିବା ବେଳେ ଋଣଭାର ମଧ୍ୟ କମି ଚାଲିଛି, ଯାହାକୁ ନୂଆ ଓଡ଼ିଶା ଓ ସଶକ୍ତ ଓଡ଼ିଶା ସ୍ୱପ୍ନକୁ ବାସ୍ତବ ରୂପ ଦେଇଛି। ଭୁବନେଶ୍ୱରର କ୍ୟାମେରା ପର୍ସନ ଅବଦୁଲଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।